ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁଭଳି ଭାବରେ ନାଳନ୍ଦା ବିଦ୍ୟା ମନ୍ଦିର ଆଉ ଏଠାରେ ମଧ୍ୟ ଦେଖୁଛନ୍ତି ଯେ 24 ପିଲା କେବଳ 90% ଏବଭ୍ ରହିଛି ଆଉ ବିଶେଷ ଭାବେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଅନୁଷ୍ଠାନ ପକ୍ଷରୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଶିକ୍ଷାନୁଷ୍ଠାନର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ପ୍ରିନ୍ସିପାଲ ହୁଅନ୍ତୁ ସିଓ ହୁଅନ୍ତୁ ସମସ୍ତେ ଏକଦମରେ ପୁରା ଲାଗି ପଡ଼ିଥିଲେ ଯେ ଯେଉଁଭଳି ଭାବରେ ରେଜଲ୍ଟ କେମିତି ହେବ କାହିଁକିନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ ଗୋଟିଏ ବର୍ଷ ହେଉଛି କୋଭିଡ୍ର ପିରିୟଡ଼ ଆଉ ଗୋଟିଏ ବର୍ଷରେ ପାଠପଢ଼ା ପିଲାଙ୍କର ଆମେ ଆଲୋଚନା କରିବା ଜଣେ ଝିଅ ରହିଛନ୍ତି ଯାହାର ହାଏଷ୍ଟ ମାର୍କ ମଧ୍ୟ ଆସିଛି କେତେ ମାର୍କ ଆସିଛି ଆପଣଙ୍କ ପରିଚୟ କ'ଣ ଆଉ ମାର୍କ ଆସିବା ପଛରେ କାହାକୁ କାହାକୁ ଶ୍ରେୟ ଦେବେ କେତେ ପରିଶ୍ରମ ମୋ ନାଁ କାଜଲ ସ୍ୱାଇଁ ଟୋଟାଲ ମାର୍କ 566 94.33% ରହିଛି ସମ୍ପୂର୍ଣ୍ଣ ପରିଶ୍ରମ ମୋର ପିତା ମାତା ଏବଂ ଭାଇ ତଥା କଲେଜର ସମସ୍ତ ଲେକ୍ଚର ୱାର୍ଡେନ୍ ଏବଂ ଚେୟାରମ୍ୟାନ୍ ସାର୍ଙ୍କୁ କ'ଣ କ'ଣ ମାନେ ଯଦି ଅନୁଷ୍ଠାନରେ ଗୋଟେ ପାଠ ପଢ଼ିବା ପାଇଁ ବାତାବରଣ ରହିବାର ଆବଶ୍ୟକତା ରହିଛି ମାନେ କ୍ଲାସ୍ର କେମିତି ବାତାବରଣ ରହୁଥିଲା ଆଉ କେଉଁଥିପାଇଁ ଭଲ ମାର୍କ ମଧ୍ୟ ଆସିଲା ଏତିକି ମାର୍କରେ ଆପଣ ସାଟିସ୍ଫାଏ ମୁଁ ମୋର ପରିଶ୍ରମ ଅନୁସାରେ ଯାହା ରେଜଲ୍ଟ ପାଇଛି ଭଲ ଅଛି ରେଗୁଲାର ଏକ୍ଜାମ୍ ତା ସହିତ ଡେ ଟୁ ଡେ କାଉନସିଲିଂ କରାଯାଉଥିଲା କଲେଜରେ ଯାହାଫଳରେ କି ପ୍ରତ୍ୟେକ ଛାତ୍ରର ଇଣ୍ଡିଭିଜୁଆଲି ଡେଭଲପମେଣ୍ଟ ହୋଇପାରିଛି ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେମିତିକି ପିଲାମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆଉ ଗୋଟିଏ ଆମେ ଆଲୋଚନା କରିବା ସ୍କୁଲର ଯିଏ କଲେଜର ଯିଏ କର୍ତ୍ତୃପକ୍ଷ ରହୁଛନ୍ତି ବିଦ୍ୟା ମନ୍ଦିରର ଯିଏ କର୍ତ୍ତୃପକ୍ଷ ରହୁଛନ୍ତି ଆମେ ଆଲୋଚନା କରିବା ସାର୍ ସ୍ୱାଗତ କରୁଛି ଆମେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଗୋଟେ ଗୋଟେ ବିଦ୍ୟା ମନ୍ଦିରରେ କିଛି କିଛି ଖାସିୟତ ରହୁଛି ପିଲାମାନଙ୍କର ଏମିତି ରେଜଲ୍ଟ ହେବା ପଛରେ କେମିତି ଦେଖୁଛନ୍ତି ପ୍ରତ୍ୟେକଟି ବିଦ୍ୟା ମନ୍ଦିର ଯେଉଁଭଳି ଭାବରେ ଭଲ ରେଜଲ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜକୁ ଅନୁରୂପ ଭାବେ ଆପଣଙ୍କର ଅନୁଷ୍ଠାନ କ'ଣ କ'ଣ ବାତାବରଣ ଦେଉଛି ଆଜ୍ଞା ଆମର ଶିକ୍ଷା ସହିତ ପିଲାମାନଙ୍କୁ ପ୍ରଥମରେ ସଂସ୍କାର ଦିଆଯାଉଛି ସଂସ୍କାର ଦେବା ଫଳରେ ସେମାନଙ୍କର ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ପିତାମାତା ଆଉ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କର କଥା ଶୁଣିଲେ ସେମାନଙ୍କର ଡେଭଲପମେଣ୍ଟଟା ଅଧିକ ଦ୍ରୁତ ଗତିରେ ବଢ଼ିଥାଉଛି ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେତେବେଳେ ଆମେ ବିଦ୍ୟା ମନ୍ଦିର କଥା କହୁଛେ ଗାଁ ଗହଳିରୁ ଗୋଟେ ପିଲା ଆସିବ ସିଏ ପାଠ ପଢ଼ିବ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ରତା ରହୁଛି ବିଶେଷ ଭାବେ ଯେଉଁମାନେ ରେଜଲ୍ଟ ଭଲ କରୁଛନ୍ତି ଆଜ୍ଞା ଯେଉଁମାନେ ରେଜଲ୍ଟ ଭଲ କରୁଛନ୍ତି ଯଦି ଯିଏ ବି ପାଠ ପଢ଼ିବା ପାଇଁ ଚାହିଁବ ଆମେ ତାକୁ ସୁଯୋଗ ଦେବୁ